ବୟସ 10 କି 12 ବର୍ଷ ହେବ। ଖେଳକୁଦ ବୟସରେ ଖଣ୍ଡା ଧରିଛନ୍ତି କୁନି କୁନି ଯୁବତୀ। ଉଠ, ସମସ୍ତେ ଜାଗ୍ରତ ହୁଅ, ଆମ ଭାରତ ମାତାର ରକ୍ଷା କରିବାକୁ ପଡ଼ିବ। ଏଥିପାଇଁ ଆଗକୁ ଆସିଛନ୍ତି କିଛି ଯୁବତୀ ଯାହାଙ୍କର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆରେ ଏଭଳି ଅନେକ ଭିଡ଼ିଓ ଭାଇରାଲ ହେଉଛି ସତ, ହେଲେ ସେଥିରୁ କିଛି ଭିଡ଼ିଓ ଆମ ହୃଦୟ ଜିଣିନିଏ। ଏଭଳି ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି ଯାହାକୁ ଦେଖିଲେ ଆପଣଙ୍କ ମନକୁ ଛୁଇଁଯିବ। କିଛି ଯୁବତୀ ହାତରେ ଖଣ୍ଡା ଧରିଛନ୍ତି, ସାଇଡ଼ରେ ଏକ ମ୍ୟୁଜିକ୍ ବି ବାଜୁଛି, ଆଉ ମ୍ୟୁଜିକ୍ର ତାଳେ ତାଳେ ଯୁବତୀମାନେ ଖଣ୍ଡା ଧରି ଯୁଦ୍ଧ ଅଭ୍ୟାସ କରୁଛନ୍ତି। ଅତି ସୁନ୍ଦରତାର ସହ ଏହି ଯୁବତୀମାନେ ଯୁଦ୍ଧ ଅଭ୍ୟାସ କରୁଛନ୍ତି। ଯେଉଁ ବୟସରେ ଖେଳକୁଦ କରିବା କଥା ସେହି ବୟସରେ ଏମାନେ ଯୁଦ୍ଧ ଶିଖୁଛନ୍ତି, ଯାହା ସତରେ ପ୍ରଶଂସାର ଯୋଗ୍ୟ। ଗୋଟିଏ ହାତରେ ଏତେ ସୁନ୍ଦରତାର ସହ ଏହି ଯୁବତୀମାନେ ଅଭ୍ୟାସ କରୁଛନ୍ତି ଯାହାକୁ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ସତରେ ଆମ ଝିଅମାନେ ବି କାହାଠୁ କମ୍ ନୁହନ୍ତି। ସମାଜର ପ୍ରତିକୂଳ ପରିସ୍ଥିତି ସହ ସାମ୍ନା କରିବାକୁ ସର୍ବତା ରେଡି। ଏହି ଭିଡ଼ିଓଟି କେଉଁଠିକାର ତାହା ଜଣାନାହିଁ, କିନ୍ତୁ ଏହା ଅନେକଙ୍କ ପାଇଁ ଉଦାହରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନାଗରିକଙ୍କ ସୁରକ୍ଷା ରାଷ୍ଟ୍ରର ଦାୟିତ୍ୱ। କିଏ କରୁଛି ଲୋକଙ୍କ ସୁରକ୍ଷା ଓ ସମ୍ମାନକୁ ବିପନ୍ନ? ହତ୍ୟା, ରାଜନୀତି, ସିନ୍ଧି ଚୋରି ଓ ବ୍ୟାଙ୍କ ଲୁଟ୍ ଭଳି କିଏ କରୁଛି ଜଘନ୍ୟ ଷଡ଼ଯନ୍ତ୍ର? ସଙ୍ଗବଦ୍ଧ ଆକ୍ରମଣ ବା ଲଭ, ସେକ୍ସ, ଧୋକା, କାହିଁକି ଆମ ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ଅପହରଣ, ଦୁଷ୍କର୍ମ ଓ ହତ୍ୟା? କ'ଣ ପାଇଁ ମହିଳା ବିରୋଧୀ ହିଂସାରେ ସଂସ୍କୃତି ସମ୍ପନ୍ନ ଓଡ଼ିଶା ଭାଙ୍ଗୁଛି ରେକର୍ଡ? କ'ଣ ପାଇଁ କମୁଛି ମାମଲା ତୁଳନାରେ ଦଣ୍ଡ ବିଧାନର ହାର? ପୋଲିସ ବାହିନୀ ଓ ଥାନା ବାବୁଙ୍କର ନିଷ୍ଠା ଓ ନିରପେକ୍ଷତା ଉପରେ ରହିବ ଆମର ନଜର। ଥାନା ଉପରେ ହେଉନାହିଁ ତ ପ୍ରଭାବଶାଳୀ ରାଜନେତାଙ୍କର କବ୍ଜା? ସାଧାରଣ ଗରିବ ଓ ପୀଡ଼ିତଙ୍କୁ ନ୍ୟାୟ ଦେବା ବଦଳରେ ଅର୍ଥ ଓ କ୍ଷମତା ଆଗରେ ଆଣ୍ଠୁ ମାଡ଼ି ପଡ଼ୁନି ତ ପୋଲିସ? ସାଧାରଣ ଲୋକଙ୍କ ନଜରରେ ଆମେ ଦେଖାଇବୁ ଅପରାଧୀ ଓ ଅପରାଧର ଦୁନିଆ। ଆମର ବିଶେଷ କାର୍ଯ୍ୟକ୍ରମ କ୍ରାଇମ୍ ବକ୍ସରେ ପ୍ରତି ରବିବାର ରାତି 11:30।